ଜୟ ବଡାମ। ଜୟ ବଡାମ। ଆଉ ଆମର ତ ପାଟପୁର ଯିଏ ସଭାପତି ଯାଇଥିଲେ ଯୋଉ ଆମର ଅଠରଦେଉଳ, ସେ ଅଠରଦେଉଳ ବିଷୟରେ ଟିକେ କୁହ, ଯେଉଁମାନେ ଯୋଉ ଧର ଯାଇନାହାନ୍ତି କେମିତି ଯିବେ ଆଉ ଆଗ୍ରହ କେମିତି ବଢିବ। ନିହାତି ମାନେ ବାଛୁରୀ ପୁଅ ହିସାବରେ ନିହାତି ଆମେ ନିହାତି ଥରେ ଯାଇକି ଅଠରଦେଉଳ ଆମେ ଆସିବା। ସେଇ ବିଷୟରେ ଟିକେ କିଛି ମାନେ କୁହ, ଯେମିତି ଜାଗ୍ରତ ହେବେ ଆଉ ସତର୍କ ହେବେ ଯେ ଆମ ବାଛୁରୀ ଜାତି କେମିତି ଆଗକୁ ବଢିପାରିବ ଆଉ ସମସ୍ତେ କେମିତି ଘରେ ଘରେ ମାନେ ପରିଚିତ ହେବେ ଯେ ଆମେ ବାଛୁରୀ କି ଆମେ ଯୋଉ ଲାଜ କରୁଛେ ଯେ ଆମେ ବାଛୁରୀ କହିତେ ଆମେ ମାନେ ଖରାପ ଲାଗୁଛି, ଯେ ସେଇ ଜିନିଷଟା କେମିତି ମାନେ ଆଗକୁ ମାନେ ଆଗକୁ ଯାଉ, ଉନ୍ନତି ଆଗକୁ ଯାଉ, ଯେହେତୁ ସମସ୍ତଙ୍କ ମନରୁ ମାନେ ବାଛୁରୀ ନା କହିଲା ବେଳେ ତମର କି ଜାତି ନା କେହି କହୁନାହାନ୍ତି, ଯେ ଆମେ ଯଦି କହିବା ଆମେ ବାଛୁରୀ, ସେଇଟା କେମିତି ଗୋଟେ ହେଇପାରିବ ଆଗକୁ, ମାନେ ପିଲାମାନଙ୍କୁ ଟିକେ ସଚେତନତା କରିବା ଆଉ କୁହ। ଜୟ ବଡାମ, ଜୟ ବଡାମଣି। ଯେ ଆମର ଆରାଧ୍ୟ ଦେବତା ହଉଛନ୍ତି ଶ୍ରୀ ବଡାମ ମହାପ୍ରଭୁ। ଆମେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଆମର 18 ଦେଉଳରେ 18 ଦେଉଳ ଯାଇଥିଲୁ ଏବଂ ସେଠି ବିଧି ବିଧାନରେ ପୂଜା ହେଲା, ଆମେ ମଧ୍ୟ ଦେଖିଲୁ, ପୂଜା କରିଲୁ। ଆଉ ଗୋଟେ କଥା ରହିଯାଉଛି ଆମର 18 ଦେଉଳ ବିଷୟରେ, ଯେ ଆମେ ସଭା ମଧ୍ୟରେ ତ ଛୋଟ ମୁହଁରେ ବଡ କଥା ଭଳିଆ ଆମେ ରହିଯାଉଛେ, ବହୁତ କଥା କିଛି କହିପାରୁଛେ ନାହିଁ। ତାପରେ ଯେ ସେଠି ଆମର ତିନିଟା ଦଳ ପୂଜା କରୁଛନ୍ତି, ଯେ ଆମେ ସମସ୍ତେ ଗୋଟେ ବାପର ଛୁଆ। ବଡାମ ହେଲା ଆମର ବାପା, ବଡାମଣି ହେଲେ ଆମର ମା। ତାଙ୍କଠୁ ଆମେ ସବୁ ସୃଷ୍ଟି ହେଇକିରି ଏଇ ସବୁ ବାଛୁରୀ ଜାତି, ତାଙ୍କ ରକ୍ତ ଆମ ଦେହରେ ବହୁଛି କହିଲେ ହବ। ଆଉ ଆମେ ଯଦି ସେଇ ଗୋଟେ ଭାଇ, ସେଇ ତିନି ଭାଇ, ଆମେ ଯଦି ଅଲଗା ହେଇକିରି ରାଗ ହିଂସା ନେଇକିରି ଆମେ ଯଦି ରହିବା, ତାହେଲେ ଆମ ଭିତରେ ବିଶୃଙ୍ଖଳା ସୃଷ୍ଟି ହବ। ତାହେଲେ ଆମର ବାପା ମା କଣ ଶାନ୍ତିରେ ରହିବେ ନା ଅଶାନ୍ତିରେ ରହିବା? ତେଣୁକରି ଆମେ ସମସ୍ତେ ଏକ ମନ ହୋଇ ଏଇ 18 ଦେଉଳର ପୂଜା ଅର୍ଚ୍ଚନା କରି ଆମେ ଭଲରେ ଫେରିବା ଏବଂ ବଡାମ ବଡାମଣି ମାନଙ୍କର, ବଡାମ ଏବଂ ବଡାମଣି, ମାତା ବଡାମଣି ଆଶୀର୍ବାଦ ଲାଭ କରି ଏବଂ ଉନ୍ନତି ଆଗକୁ କରିବା। ଆଉ ଗୋଟେ ଶୁଭ ଭାଇ, ଗୋଟେ କଥା ରହିଲା, ଏଇ ଯୋଉ ଗୋଟେ ଭାଇରାଲ ହଉଛି ଯେ 18 ଦେଉଳରେ ଯୋଉ ବାହାଘର ହେଇଗଲା, ଯେ ମୋ କହିବା କଥା 18 ଦେଉଳରେ କାହିଁକି ମାନେ ସିନ୍ଦୁର ପିନ୍ଧିକି ବାହାଘର କରା? ବଡାମଣି ମାନଙ୍କର ତ ମାନେ ହେଲା ସିନ୍ଦୁର ନାହିଁ, ପିନ୍ଧିକି ଯିବା କଥା ନାହିଁ, କିନ୍ତୁ ବଡାମଣି କାହିଁକି ସେଇଠି ବଡାମଣିର କାହିଁକି ସିନ୍ଦୁର ଲଗାଗଲା, ସେଇ ବିଷୟରେ ଟିକେ ମତେ କୁହ କାହିଁକି? ସେଇ ବିଷୟରେ ହୁଏ। ଯେ ସେଟା କେତେ ଦୂର ଠିକ ଆଉ କେତେ ଦୂର ଭୁଲ, ଯେ ସେଟା କିଛି ଆମ ଜାତି ପ୍ରତି କିଛି ଖରାପ ପ୍ରଭାବ ପକେଇବ କି, ଯେଟା କି ଆମ ଯୋଉ 18 ଦେଉଳ ଯୋଉ ବାହାଘର ହେଇଗଲା କି ନେକ୍ସଟ ମାନେ ଜେନେରେସନ କିଛି ଖରାପ ପ୍ରଭାବ ପକେଇବ? ମତେ ଲାଗୁଛି ଖରାପ ପ୍ରଭାବ ପକେଇ ପାରେ। ସେଇଟା ସମସ୍ତେ ଆମର ରହିଛନ୍ତି ଯେ ଦୋହରି, ଆମର ପୂଜକ ସବୁ ରହିଛନ୍ତି, ସେମାନେ ଆମ ଠାରୁ ଅଧିକ ଜାଣିଛନ୍ତି। ମୁଁ କିନ୍ତୁ କହିବି, ଛୋଟିଆ ବଡାମଙ୍କର ଭକ୍ତଟିଏ, ସେଠି ସିନ୍ଦୁର ଜାଗାରେ ଯଦି ବଡାମଙ୍କର ଯଦି ପୂଜା ହଉଛି, ସିନ୍ଦୁର ମାଟିଟି ଆଣିକିରି ମୁଣ୍ଡ ଯଦି ଲଗେଇ ଦିଆ ହୁଅନ୍ତା, ତାହେଲେ ସେଇଟା ବଡାମଙ୍କର ସିନ୍ଦୁର ରୂପରେ କାମ କରିଥାନ୍ତା। ସେଇଟା ଥିଲେ ଆମକୁ ଠିକ ହେଇଥାନ୍ତା। ଆଉ କିଛି ଲୋକ ମାନେ କହୁଛନ୍ତି ଯାହା ହଉ ସେମାନେ ଯୋଉ ବାହା ହେଲେ ସେଇଠି ଯେ ବଡାମଙ୍କର ସିନ୍ଦୁର ସିଏ ପାଇଲା, ତ ସେଟା କେତେ ଦୂର ଠିକ? ମାନେ ଆଉ ଯୋଉମାନେ ଯୋଉ ସିନ୍ଦୁର ଲଗାଉଛନ୍ତି ସେମାନେ ଆଉ କିଛି ମାନେ ବଡାମଙ୍କର ମାନେ ବଡାମଣି ବଡାମଙ୍କର ମାନେ ନୁହେଁ, ତାଙ୍କ ପୁଅ କି ତାଙ୍କ ଝିଅ ନୁହେଁ? ସମସ୍ତେ ତ ଆମେ ଝିଅ ଯେ କିନ୍ତୁ ତାଙ୍କର କାହିଁକି ଭାଗ୍ୟ ସେମାନେ ଭାଗ୍ୟ ଥିଲା, ଭାଗ୍ୟ ବିଧାତାର ଖେଳ। ସେ ତାଙ୍କର ସେଟା ଯୁଗ ଥିଲା, ସେଠି ତାଙ୍କର ବାହାଘର ହବ, ବଡାମ ବଡାମଣି ଚାହିଁଛନ୍ତି। ନା, ମୋର କହିବା କଥା, ମୋର ଉଦ୍ଦେଶ୍ୟ ଏଇଆ ଯେ ଏଇ ବର୍ଷ ଯୋଉ ପ୍ରଥମ ସେଟା ବାହାଘର ହେଇଗଲା ଠିକ ଅଛି, ରୀତି ହେଲା ଠିକ ଅଛି, କିନ୍ତୁ ମୋ କହିବା କଥା ଏଇଆ ଯେ ସେଇଠି ଯୋଉ ଆମର ଏ ବର୍ଷ ବାହାଘର ହେଲା, କିଛି ଆଉ ଯୋଉ ଯୋଉଟା ନେକ୍ସଟ ଜେନେରେସନ ସେମାନେ କଣ ଭାବିବେ ଯେ ମାନେ ସେଟା ଗୋଟେ ଏଇଟା ହେଇସାରିଲା ପରେ ସେମାନେ ଗୋଟେ ଅଲଗା ୱେରେ ଭାବି ନେଇଯିବେ ଯେ ଆମେ ବି ସେଠି ଯାଇକି ବାହା ହବା, ଗୋଟେ ମୌଜ ମଜଲିସ କରିବା, ଯୋଉଟା କି ଆମ ଯୋଉ ବଡାମ ପ୍ରତି ଯୋଉ ଭକ୍ତିରେ ଆମେ ଯାଉଥିଲେ ଆଉ ସେ ଭକ୍ତି ଭାବ ଆଉ ରହିବ ନାହିଁ। କାହିଁକିନା ସେଠି ପ୍ରେମ ଜାତ ଜାଗ୍ରତ ହେଇଯିବ, ଆଉ ଯୋଉ ବଡାମଣି ବଡାମଣି କହିକି ଆମେ ଯୋଉ ଅଲଗା ଜାତ ଗୋଟେ ରହୁଥିଲା ସେଟା ଆଉ ରହିପାରିବନି। ସେଇ ବିଷୟରେ ମୁଁ ଭାବୁଛି ଯେ ନେକ୍ସଟ କିଛି ଗୋଟେ ଖରାପ ପ୍ରଭାବ ପକେଇ ପାରିବ କି? ସେଇଟା ତ ଆଗକୁ ସେମାନେ କହିବେ କେତେ ଦୂର ଖରାପ ପକେଇବ, କିସ କରିବେ ସେମାନେ କହିବେ। ସେ ବିଷୟରେ ଆମର ଏତେ ଧାରଣା ନାହିଁ। ଯେ ମୁଁ କହୁଛି ମୋ ମତରେ ସେଟା ସେଇ ଜାଗାକୁ ଗୋଟେ ବାହାଘର ହେଲା ମାନେ ଅନ୍ୟ ମାନଙ୍କର ପ୍ରେମୀ ଯୁଗଳ ଯିବେ ଯେ ଆମେ ସେଠି ବାହା ହେଇକିରି ଆସିବା, ଇଆଡେ ଘର ଅଶାନ୍ତି ହେବେ ନା ହେବେନି? ହେବେ। ତେଣିକି ଆମେ ଚାଲିଯିବା, ଭଲ ପାଇଛେ କହିଦେଲେ ଚାଲ ଏଠି ସିନ୍ଦୁର ପିନ୍ଧି ବାହାଘର କରିଦେଲେ, ସେରକ ସେଟା ସେଠି କରିବା କଥା ନୁହେଁ। ଠିକ ଅଛି ଶୁଭ ଭାଇ। ଯାଇନି କି ଜାଣିନି ସେଠି କେମିତି କାହିଁକି ସେଠି ବାହାଘର ହେଲା। ବାହାଘର ହେଲା, ବାହାଘର କରୁଥିଲା। ବଡାମଣିଙ୍କର ଆଶୀର୍ବାଦ ଯୋଉ କହିଲେ, ବଡାମଣିଙ୍କର ଆଶୀର୍ବାଦରୁ ତାଙ୍କର ବାହାଘର ହେଇଗଲା। ସେଠି ବାହାଘର ହବ, ଆମର ଘର ଲୋକ, ଝିଅ ଘର ଲୋକ କି ଭାଇ ଘର ଲୋକ ଯାଇଥିବେ, ସମସ୍ତଙ୍କର ଉପସ୍ଥିତିରେ ଯଦି ବାହାଘର କରିବେ ତାହେଲେ ବାହାଘର ହେଇପାରିବ। ଏକଲା ଯାଇକିରି ଝିଅ ପୁଅ ସେଠି ବାହାଘର ହେଇପାରିବେନି, ସେଟାକୁ ବିରୋଧ କରାଯିବ। ଠିକ ଅଛି। ହଁ। ଶୁଭ ଭାଇ ପାଖରୁ ଆମେ ବହୁତ କିଛି ଇନଫରମେସନ ମିଳିଲା, ଯାହା ବି ଶିକ୍ଷା ବି ମିଳିଲା, ଆଉ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ବଡା। ଜୟ ବଡା।